ଆପଣ ଲୁହ ଝରି ଆସିଲେ ଏବଂ ଏ କଥା କହିଲେ ଯେ 3-4 ମାସ ତଳେ ମୁଁ ମୋ ଭାଇକୁ ହରେଇଛି। ଭିତରକନିକା ହରେଇବା ପାଇଁ ମୋ ପାଖରେ ଆଉ ଶକ୍ତି ନାହିଁ, ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଭିତରକନିକାକୁ ଆପଣ ନିଜର ପରିବାରର ଗୋଟେ ସଦସ୍ୟ ହିସାବରେ ଗ୍ରହଣ କରିଦେଇଛନ୍ତି। ଭିତରକନିକା କଥା ଯେତେବେଳେ ଟିକେ ମନରେ ଉଚ୍ଚାରଣ କଲେ ପ୍ରକୃତରେ ଲୋମ ମୂଳ ଟାଙ୍କୁରି ଉଠେ। କାହିଁକିନା ଆମେ ସେଇ ଭିତରକନିକାର ଉପକୂଳ ଭୂଇଁରେ ଜନ୍ମ ହୋଇଛୁ ବୋଲି ନୁହେଁ, ଭିତରକନିକାର ସେଇ ଜୈବ ବିବିଧତା ଏତେ ବ୍ୟାପ୍ତ ଅଛି, ତା ବିଶ୍ୱରେ ଯେଉଁ ହେନ୍ତାଳ ବଣ ଯେଉଁ ରହିଛି ବା ଆର୍ଦ୍ରଭୂମିରେ ଯେଉଁ ଜଙ୍ଗଲ ରହିଛି, ବୋଧେ ବିଶ୍ୱଭରି ଯେତେ ପ୍ରଜାତିର ଉଦ୍ଭିଦ ଭିନ୍ନ ଭିନ୍ନ ଜାଗାର ହେନ୍ତାଳ ବନମାନଙ୍କରେ ନାହିଁ, ଭିତରକନିକାର ହେନ୍ତାଳ ବନ ତାହା ରହିଛି। ତେବେ ଏଠି ଯେତେ ବିଦେଶାଗତ ପକ୍ଷୀମାନେ ଦୂର ବିଦେଶରୁ ଏଠୁ ଧାଇଁ ଆସନ୍ତି, ବୋଧେ ଆଉ କୌଣସି ଆର୍ଦ୍ରଭୂମିର ମାନେ ଜଙ୍ଗଲକୁ ଏତେ ପରିମାଣରେ ଚିଲିକା ପରେ ବୋଧେ ଆସନ୍ତି ନାହିଁ। ଏଥିସହିତ କେଉଁ ବିଦେଶରୁ କଇଁଛମାନେ ଅଜଣା ପାଣି ସ୍ରୋତରେ ବି ଧାଇଁ ଆସନ୍ତି ସେଇ ସାମୁଦ୍ରିକ ଅଭୟାରଣ୍ୟକୁ। ତେବେ ମୁଁ କହିବାକୁ ଚାହୁଁଛି ସେଇ ଅଲିଭ୍ ରିଡ୍ଲେ କଇଁଛମାନଙ୍କୁ, ଯଦି ଗୋଟିଏ ଏତେ ଜୀବ ଆଉ ଉଦ୍ଭିଦମାନଙ୍କର ବିଭବରେ ଭରପୁର ଏ ଭୂଇଁ କେମିତି ବା ଆମକୁ ଆକର୍ଷିତ ନ କରିଥାନ୍ତା। ଯଦି ପ୍ରକଳ୍ପ ହେଉଛି, ଯେଉଁ ପରିବେଶ କଥା ଆପଣ କହୁଛନ୍ତି, ଯେଉଁ ଜୈବ ବିବିଧତା କଥା ଆପଣ କହୁଛନ୍ତି, ଯେଉଁ ଅଭୟାରଣ୍ୟ ଆପଣ କଥା କହୁଛନ୍ତି, କେତେ ପ୍ରଭାବିତ ହେବ, କାହିଁକି ପ୍ରଭାବିତ ହେବ ବୋଲି ଆପଣ ଭାବନ୍ତି? ଏଇଟା ମୁଁ ଭାବୁନି, ବ୍ୟବସ୍ଥା ସେ କଥା ଆମକୁ ବୁଝେଇଛି, କିନ୍ତୁ ବ୍ୟବସ୍ଥା ବ୍ୟବସ୍ଥା କହୁଛି ଯେ NGT ର ଗ୍ରୀନ ସିଗ୍ନାଲ ମିଳିଛି ବୋଲି। ଯାହା ବ୍ୟବସ୍ଥା କହୁଛି ସେ ଭୁଲ ତଥ୍ୟ କହୁଛି, ସେଥିପାଇଁ ସରକାର ବୋଧେ ତାଙ୍କ ସାଧୁତାର ପରିଚୟ ଦେଇପାରନ୍ତେ ଯଦି ସରକାର ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତେ ଯେଉଁଥିରେ ସେ ସ୍ପଷ୍ଟ କରନ୍ତେ ଏ ପ୍ରକଳ୍ପ କେବେ ସେ ଆପ୍ରୁଭ୍ କଲେ, କେଉଁଠି ତାହାର କାର୍ଯ୍ୟକ୍ଷେତ୍ର ହେବାର ଥିଲା, କେଉଁଠି କାର୍ଯ୍ୟକାରୀ କଲେ, ଯେଉଁଠି କାର୍ଯ୍ୟକାରୀ କଲେ ତାହା ପରିବେଶ ଆଇନ ଅନୁବନ୍ଧିତ ଅଞ୍ଚଳ ନା ନାହିଁ। ଯଦି ସେଇଟା ଗୋଟେ ପରିବେଶ ଆଇନ ଅନୁବନ୍ଧିତ ଅଞ୍ଚଳ, ଯେଉଁଟାକି ଆମେ କହିବାକୁ ଚାହୁଁଛୁ ଇକୋ ସେନ୍ସିଟିଭ୍ ଜୋନ୍, ତେବେ ସେଇ ଇକୋ ସେନ୍ସିଟିଭ୍ ଜୋନ୍ର ଯାହା ନୋଟିଫିକେସନ୍ ଅଛି, ସେ ନୋଟିଫିକେସନ୍ର ଯେଉଁ ମୌଳିକ ପ୍ରସଙ୍ଗ ରହିଛି, ତା'ର ଯେଉଁ ପ୍ରାଥମିକ ସ୍ୱୀକୃତି ନେବା କଥା, ସତରେ ସେ ସ୍ୱୀକୃତିର ପ୍ରକ୍ରିୟା ଆଉ ତଥା ତା'ର ଫଳାଫଳ ସେ ତାହା ଟିକେ ସ୍ପଷ୍ଟ କରନ୍ତୁ ସରକାର ସେ ଶ୍ୱେତପତ୍ରରେ। ମୋତେ କୁହନ୍ତୁ ଏ ପ୍ରକଳ୍ପର ପରିକଳ୍ପନା କେମିତି ହେଲା, କାରଣ ସାଧାରଣ ଲୋକମାନେ ଜାଣିନାହାନ୍ତି, ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ଜାଣିନାହାନ୍ତି। ତେବେ ପ୍ରକଳ୍ପ କରିବା ପୂର୍ବରୁ ଆଲୋଚନାର ଆବଶ୍ୟକତା ଥିଲା ନା ନାହିଁ? ଯଦି ଆଲୋଚନା କରାଯାଇଥାନ୍ତା ପରିବେଶ କେତେ ମାତ୍ରାରେ ପ୍ରଭାବିତ ହେଉଛି, କାହାର କ'ଣ ଅସୁବିଧା ହେଉଛି, ଆଜି ଏ ପରିସ୍ଥିତି ଉପୁଜିଥାନ୍ତା କାହିଁକି? ତରବରିଆ ଭାବରେ ପ୍ରକଳ୍ପ କରିବା, ତାହା ପୁଣି କିଛି ତଥ୍ୟ ଉହ୍ୟ ରଖିକି ଲୁଚେଇକି ପ୍ରକଳ୍ପ କରିବା ପଛର ସ୍ୱାର୍ଥ ବା ଷଡ଼ଯନ୍ତ୍ରର କାରଣ ଆପଣ କ'ଣ ଦେଖନ୍ତି? ଏହା ଗୋଟିଏ ଅଦୂରଦର୍ଶୀ ରାଷ୍ଟ୍ର ନୀତିର ପ୍ରତିଫଳନ ଏଠି ଦେଖାଯାଉଛି। ଯଦି ଜନସ୍ୱାର୍ଥରେ ଏ ପ୍ରକଳ୍ପ, ତେବେ ଜନସାଧାରଣଙ୍କୁ ବିଶ୍ୱାସକୁ ନେଇକି ପ୍ରକଳ୍ପ କରିବାରେ କୌଣସି ବାଧା ବି ନଥିଲା। ତେବେ କିନ୍ତୁ ଯେତେବେଳେ ଗୋଟିଏ ପାନୀୟ ଜଳ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବୋଲି ସରକାର ଉଚ୍ଚାରଣ କରୁଛନ୍ତି, ସେହି କାର୍ଯ୍ୟକୁ ପରିଚାଳନା କଲାବେଳେ ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବାର ବି ସରକାରଙ୍କର ଆବଶ୍ୟକତା ରହିଛି। ସେ କଥା ପ୍ରତି ସରକାର ସଚେତନ ନ ହେବା ପଛରେ ମୁଖ୍ୟ କାରଣ ହେଲା ଆଗକୁ ନିର୍ବାଚନ ଆସୁଛି, ଯେଉଁ ମୁଦାଗୁଡ଼ା ପୁରୁଣା ହେଲାଣି ତାଙ୍କ କ୍ଷମତା ପାଇଁ ସେଇଟା ସହାୟକ ହେବନି, ତେବେ ପୁଣି ଗୋଟିଏ ନୂଆ ମୁଦ୍ଦା ତିଆରି କରିବା, ଯେଉଁ ମୁଦ୍ଦା ସେଠି ଲୋକମାନଙ୍କୁ ମୋହଗ୍ରସ୍ତ କରିବ କ୍ଷମତାକୁ ଯିବାରେ, ଲୋକମାନେ ଆମକୁ ସହାୟକ ହେବେ, ତତ୍ ସହିତ ସେଇ ମୁଦାର ଏତେ ଅର୍ଥ ଉପାର୍ଜନ ହେବ ଯେ ଯେଉଁ ଅର୍ଥରୁ ଏଥର ରଣାଙ୍ଗନରେ ଜିତିବା ପାଇଁ ସରକାରଙ୍କୁ ସହଜ ହେବ। ସବୁ ଭୋଟ ବ୍ୟାଙ୍କ ରାଜନୀତି ନିଶ୍ଚିତ ରୂପେ ସରକାର ଏଟାକୁ ସ୍ୱୀକାର କରିବେ, ସରକାର ସେ କଥାଟାକୁ କେବଳ ଲୋକଲୋଚନରେ କହି ନପାରନ୍ତି, ଯଦି ସେ ହୃଦୟରୁ କହିବେ ତାହେଲେ ସରକାର ନିଶ୍ଚିନ୍ତ ରୂପେ କହିବେ ଯେ କି ସେ ଗୋଟେ ଭୋଟ ମାନସିକତାରୁ ଏଭଳିଆ ଭୁଲ ନିଷ୍ପତ୍ତି ଗୁଡ଼ାକ ନେଉଛନ୍ତି।